ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ କେନ୍ଦ୍ରରୁ ମୋତେ ବିଶ୍ୱାସ ଭାଜନ କରି କେନ୍ଦୁଝର ଜିଲ୍ଲାର ସଦର ବିଧାନସଭା କ୍ଷେତ୍ରରୁ ଷଷ୍ଠ ଥର ପାଇଁ ମୋତେ ଟିକେଟ୍ ଦେଇଛି ଗତ ପାଞ୍ଚ ଥର ମୁଁ ଲଢ଼େଇ ଭିତରେ ତିନିଥର ବିଜୟୀ ପ୍ରାପ୍ତ ହୋଇଛି ଏବଂ ଷଷ୍ଠ ଥର ପ୍ରାର୍ଥୀ ହେଲା ପରେ ଚତୁର୍ଥ ଥର ବିଜୟୀ ପାଇଁ ମୁଁ ଲକ୍ଷ୍ୟ ରଖିକରି ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛି ମୁଖ୍ୟ କଥା ହେଉଛି ମୁଁ ବିରୋଧୀ ଦଳରେ ଅଛି ଏବଂ ବିଧାନସଭାର ମୁଖ୍ୟ ସଚେତକ ହିସାବରେ ଓଡ଼ିଶାର ସ୍ୱରକୁ ବିଧାନସଭାରେ ଶାଣିତ ସର ହିସାବରେ ମୁଁ ଉପସ୍ଥାପନା କରିଛି ଏଥିରେ ମୁଖ୍ୟ କଥା ହେଉଛି ଦେଖନ୍ତୁ ଆଜି କେନ୍ଦୁଝରରେ ଖଣି ଅଛି ପାଣି ଅଛି ଏବଂ କେନ୍ଦୁଝରରେ ଚାଷ ଜମି ବି ଅଛି ତମାମ ଯଦି ଆଜି ଆମେ ଦେଖିବା ଖଣି ଏବଂ ଶିଳ୍ପରୁ ଯେଭଳି ଭାବରେ ଆଜି କେନ୍ଦୁଝର ଜିଲ୍ଲା ବିକାଶ ହେବା କଥା କେନ୍ଦୁଝର ଜିଲ୍ଲାର ଏବଂ ସୁନାର କେନ୍ଦୁଝର ହେବା କଥା ସେଥିରେ ଅବହେଳା କରାଯାଇଛି କେନ୍ଦ୍ର ସରକାର କହିଲେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମାଇନ୍ସ ବେସ୍ আজি কেন্দুধৰ জিলেৰে কৰলা নাই যুৱক যুৱতী বেকাৰ অতি সেইপাই মই এথৰ মোৰ নিৰ্বাচন ইস্তাহাৰ লোক পাখে কথা ৰখি যে আগামী দিনত যেতিয়া মই নিৰ্চিত হৈ আছি সৰ্বপ্ৰথমে মোৰ প্ৰথম কাম হ'ব কেন্দুধৰ জিলে গোটেই মেগা ষ্টিল প্লণ্ট মানে স্থাপনা কৰিব তাৰ সৈতে কেন্দুধৰ জিলা কোন যে ভাৱে ৰাজ্য চৰকাৰ ধকা দি লুটিচ তাৰ মুখ্য কথা হ'ল কেউঝর জেলার যে অম্বার সি ফণ খনি দুর্নীতির যে ফাইন আকারে আদায়ী হয়েছিল সেই অম্বাড়শি ফ্ড আপর ছবিশ কোটি টঙ্া তা ভিতর অনশত প্রত অর্থাৎ ষোলো হাজার ছবিশ কোটি টাকা রাজ্য সরকার লুটিকি নিয়েছেন সে টাকা ফেরাই দেওয়া মই নিশ্চিত ভাৱেৰে এটা মুদা ৰখি আও এই কথাটি লোকৰ পাওঁ কয় যাওঁ কেন্দ্ৰ ধৰক বেছি হৈ পাৰিলা নাই আমাৰ টকা হৰিিলুট কৰি ৰাজ্য চৰকাৰ নিগলে ডি এম এফ ৰ অৰ্থক আজি ভাৰতবৰ্ষেৰে ডি এম এফ্ৰে এঘাৰ হাজাৰ শয় তিনি কোটি টকা আমাৰ ৰাজ্য চৰকাৰে আমাৰ সংগ্ৰহ হৈছি তাৰ ব নিকি সেই টকা লুট কৰা হেৰি মু লি জোৰদাৰ কৰা যাব আৰু সেইপাই ଆଜି ଲୋକ ମୋତେ ବିଶ୍ୱାସକୁ ନେଇଛନ୍ତି ବିଧାନସଭାରେ ମଧ୍ୟ ମୁଁ ନିଶ୍ଚିତ ଭାବରେ କେନ୍ଦୁଝରର ଦୁଃଖ କେନ୍ଦୁଝରର ସମସ୍ୟାକୁ ଶାଣିତ ସ୍ୱରରେ ଉପସ୍ଥାପନା କରୁଥିବାରୁ ଲୋକେ ନିଶ୍ଚିତ ଭାବରେ ମୋତେ ପୁନର୍ବାର ଆଶୀର୍ବାଦ କରାଇବେ ଏବଂ ବିଜୟୀ କରିବେ ଇଏ ତ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି দেখুন ফাইভটি নবীন গ্যার্টি এভি কিছু না ফাইভটি গোটে বিভাগ না ফাইভটি গোটি চিন্তধারা কোকি যেভাবে ভাবে লোকমূ ভুয়া বুলে ফাইভটি আজ উঠে দিয়ে গলা বিভাগ না ফলক উঠে দিয়ে গলা সে পোস্টবি অধ্যক্ষ বলেবি আজকে কে না এবং নবীন গ্যারেন্টি ନବୀନ କେଉଁ ଗ୍ୟାରେଣ୍ଟିର କଥା କହୁଛନ୍ତି ନବୀନ କିଛି କରନ୍ତି ନା ନିଜେ କୁହନ୍ତି ନା ଓଡ଼ିଶାର ବିକାଶ କରିବା ପାଇଁ ଗାଁକୁ ଗାଁ ବୁଲନ୍ତି ସେ କେବଳ ଚାରିକାନ୍ତ ବାଡ଼ ଭିତରେ କେବଳ ନବୀନ ନିବାସରେ ରହିବା ଛଡ଼ା ସେଇଟା କ'ଣ ନବୀନ ଗ୍ୟାରେଣ୍ଟି ଏଣୁକରି ଦୁଃଖର ସହ ମୁଁ କହିବା ପାଇଁ ଚାହୁଁଛି ଆଜି ବାସ୍ତବିକ କେବଳ ଲୋକଙ୍କୁ ମିଛ କହିକରି ଭୁଆଁ ବୁଲେଇକରି ରାଜନୀତି କରିବା ପାଇଁ କିଛି ଦିନ ପାଇଁ ଶାସନରେ ବସିହେବ କିନ୍ତୁ ସବୁଦିନ ପାଇଁ ନୁହଁ ଏଣୁକରି ଯେତେବେଳେ ଆପଣଙ୍କର ନବୀନ ବାବୁ ଶାସନରୁ ହଟିବେ ଇତିହାସରେ ମଧ୍ୟ ତାଙ୍କର ନାଁଟା ଆଉ ଯୋଡ଼ା ଯାଇପାରିବ ନାହିଁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ତୃତୀୟ ଥର ପାଇଁ ସରକାର କରିବା ପାଇଁ ଯାଉଛନ୍ତି ଏବଂ ସେ ମୋଦି ଗ୍ୟାରେଣ୍ଟି ଆଜି କାର୍ଡ଼ ଖେଳୁଛନ୍ତି ଏଇ ଯେଉଁ କେନ୍ଦ୍ର ସରକାରଙ୍କର ମୋଦି ଗ୍ୟାରେଣ୍ଟି କାର୍ଡ଼ ଖେଳିବାର ପଛରେ ପ୍ରକୃତରେ ଲୋକଙ୍କ ପାଖକୁ ହିତାଧିକାରୀଙ୍କ ପାଖକୁ ଯୋଜନା ପହଞ୍ଚିଛି ଆଜି ନିଃଶୁଳ୍କ ଚାଉଳ ଆଜି ଲୋକ ପାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଆଜି ଲୋକ ପାଉଛନ୍ତି ଚାଷୀ ଆଜି ଛଅ ହଜାର ଟଙ୍କା ପିଏମ୍ କିଷାନ ସମ୍ମାନ ନିଧିରେ ପାଉଛି ଆଜି ପାଇଖାନା ଘର ପାଇଛି ଆଜି ମାଗଣା ବିଜୁଳି ପାଇବା ପାଇଁ କାମ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏଇ ଯେଉଁ ମୋଦି ଗ୍ୟାରେଣ୍ଟି ଆପଣ କହିବେ କି ନବୀନ ଗ୍ୟାରେଣ୍ଟି କେଉଁଟା ହୋଇପାରିବ ଗୋଟିଏ ଯୋଜନା ଆଜି ପୁରା ଦମ୍ରେ କାମ କରୁଛି সফলতা পাইছি আজ লোক পাখে গলে গোটিয়ে যোজনা নবীন বাবু কার্যকারী নাই না বিফলতা হয়েছি এবং নবীন গ্যারেটি ইয়ে হচ্ছে মিছ গ্যার্টি যদি আপনার ভিডিওটি ভাল লাগিলা তবে আমার চ্যানেল লাইক সেয়ার ও সবসক্রাইব করা জমা বি ভুলতু না